ବନ୍ଧୁଗଣ, ବୈଭବ ସୂର୍ଯ୍ୟବଂଶୀ ଆଉଟ୍ ହେଲା ପରେ ରିୟାନ ପରାଗ ବୈଭବ ସୂର୍ଯ୍ୟବଂଶୀକୁ ଗାଳି କରିଥିଲେ। ତାପରେ ପୂର୍ବତନ ବ୍ୟାଟ୍ସମ୍ୟାନ୍ ୟୁବରାଜ ସିଂ ଏହିପରି କିଛି ବୟାନ ଦେଇ କହିଛନ୍ତି, ରିୟାନ ପରାଗକୁ ଚପଲରେ ସେକିବା ଦରକାର। ଏବେ ଆସନ୍ତୁ ପୁରା ଘଟଣା ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଯାହାକି କ୍ୱାର୍ଟର ଫାଇନାଲରେ ବୈଭବ ସୂର୍ଯ୍ୟବଂଶୀ ଲାଜବାବ ବ୍ୟାଟିଂ କରିଥିଲେ ଏବଂ 97 ରନର ଚମକଦାର ଇନିଂସ ଖେଳିଥିଲେ। ଏହାପରେ ବନ୍ଧୁଗଣ, ବୈଭବ ସୂର୍ଯ୍ୟବଂଶୀ ଆଉଟ୍ ହେଲା ପରେ ପଡ଼ିଆ ବାହାରକୁ ଯାଇଥିଲେ। ଯେତେବେଳେ ଡ୍ରେସିଂ ରୁମରେ ବୈଭବ ସୂର୍ଯ୍ୟବଂଶୀ ବସିଥିଲେ, ସେତେବେଳେ ରିୟାନ ପରାଗ ଯାଇ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ଗାଳି କରିଥିଲେ। ଏହାପରେ ପୂର୍ବତନ ବ୍ୟାଟ୍ସମ୍ୟାନ୍ ଯାହାକି ୟୁବରାଜ ସିଂ ଏହି ବୟାନ ଉପରେ କହିଲେ, ହଁ, ବୈଭବ ସୂର୍ଯ୍ୟବଂଶୀ ଏହି ମ୍ୟାଚରେ ଭଲ ଖେଳିଥିଲେ, କିନ୍ତୁ ତୁମର କପ୍ତାନସୀ ଖରାପ ଥିଲା ଏବଂ ଆପଣ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ରାଗ ପ୍ରକାଶ କରନ୍ତୁ ନାହିଁ। କ୍ରିକେଟରେ କେତେବେଳେ କ'ଣ ହେବ, କିଏ ଜାଣିପାରିବେ ନାହିଁ ଏବଂ ସୂର୍ଯ୍ୟବଂଶୀ ହେଉଛନ୍ତି ସବୁଠାରୁ ଘାତକ ବ୍ୟାଟ୍ସମ୍ୟାନ୍। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।